ଡାବୁଗାଁ ନିର୍ବାଚନ ମଣ୍ଡଳୀର କୋଡିଙ୍ଗାଠାରୁ ମଟରସାଇକେଲ ଶୋଭାଯାତ୍ରା ବିଏମ୍ ସେମଳା କୋଷାଗୁମୁଣ୍ଡା ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଦେଇ ମୋତିଙ୍ଗାଠାରେ ଏକ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ରାଲିକୁ ନେତୃତ୍ୱ ନେଇଥିଲେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ବିଧାୟକ ପ୍ରାର୍ଥୀ ଭୁଜବଳ ମାଝୀ, ଉପାଧ୍ୟକ୍ଷ ପଦ୍ମସାହୀ ମାଳି, ଯୁବ କଂଗ୍ରେସ ସଭାପତି ବାବୁଲି ବାଗ, ଯୁଗଧର ହରିଜନ, ଧରମ ସିଂ, ଧନୁର୍ଜୟ ବିଷୋଇ ତଥା ଦଳର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଜନସମାବେଶରେ ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ଲୋକ ରୁଣ୍ଡ ହୋଇଥିଲେ। ସମାବେଶରେ କଂଗ୍ରେସ ଦଳର ଇସ୍ତାହାର ସମ୍ବନ୍ଧରେ ସୂଚନା ଦେଇ କହିଥିଲେ ଯେ ସରକାର ଗଠନ କଲେ ଚାଷୀଙ୍କ ଋଣ ଛାଡ଼, ପ୍ରତ୍ୟେକ ପରିବାରର ଜଣଙ୍କୁ କର୍ମନିଯୁକ୍ତି, ଗରିବ ପରିବାରଙ୍କୁ ବର୍ଷକୁ 72,000 ଟଙ୍କା ବ୍ୟାଙ୍କ ଖାତାରେ ଜମା କରାଯିବ। ସାର୍, କଂଗ୍ରେସ ଦଳର କେମିତି ପ୍ରଚାର ଚାଲିଛି? ସାର୍, ସେ ପ୍ରଚାର ଦରଦାର ଚାଲିଛି। ଆମ ପାଇଁ ଖାଲି କଂଗ୍ରେସ କର୍ମୀ ନେତା ନୁହନ୍ତି, ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ଯୁବକ ଭାଇମାନେ, ଏ ଅଞ୍ଚଳର ମା ଭଉଣୀମାନେ ସମସ୍ତେ ପ୍ରଚାର କାର୍ଯ୍ୟକ୍ରମରେ ଜୋରଦାର କରି ଲାଗିଛନ୍ତି। କାରଣ କଂଗ୍ରେସ ଆସିଲେ ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିବ, ସେମାନଙ୍କୁ ବିଶ୍ୱାସ ଆସିଯାଇଛି। ଏଣୁକରି ଆମର ଦଳର ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହୋଇଛି ଗାଁ ଗହଳି। ସାର୍, ଏଇ ବିଜେଡି ଦଳ ବର୍ତ୍ତମାନ ଭୋଟରମାନଙ୍କୁ ବସି ଲୋଭ ଦେଖାଉଛନ୍ତି, ସେ ବିଷୟରେ କ'ଣ? ଲୋକ ଲୋଭର ଶିକାର ହେବେ ନାହିଁ। ରାତି ଲୋଭର ଶିକାର ହେଇକି ଗତଥର ଯେଉଁ ଭୁଲ କରିଛନ୍ତି ସେଭଳିଆ ଭୁଲ କରିବେ ନାହିଁ। ଆଜ୍ଞା, ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜୁ ଜନତା ଦଳ ପାର୍ଟି ଜନତା ପାର୍ଟିର କଳା ଟଙ୍କାକୁ ଏବଂ ତାଙ୍କ ସାମଗ୍ରୀକୁ। ସେମାନେ ଠିକ୍ ଜାଣିଛନ୍ତି କାହାକୁ ଭୋଟ ଦେବାର ଅଛି। ଆପଣ ଦେଖିବେ 11 ତାରିଖ ଦିନ ସେମାନେ ଭୋଟ ଦେବେ ଏବଂ ମେ 23 ତାରିଖ ଦିନ କଂଗ୍ରେସ ଦଳକୁ ବିଜୟ ଲାଭ ହେବ। ହଉ ସାର୍, ଥ୍ୟାଙ୍କ ୟୁ ସାର୍। କୃଷକଙ୍କୁ ମାଗଣାରେ ସୋଲାର ପମ୍ପ ଯୋଗାଣ, ଧାନ କ୍ୱିଣ୍ଟାଲ ପିଛା 2600 ଟଙ୍କା କରାଯିବାକୁ ଘୋଷଣା କରାଯାଇଥିଲା। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଆମ୍ ଟିଭି।